ଶୁଭ ସକାଳ, ଜୟ ଜଗନ୍ନାଥ। ତ ଥିଲା ପବିତ୍ର ପଣା ସଂକ୍ରାନ୍ତି, ମେରୁ ସଂକ୍ରାନ୍ତି, କେତେଜଣକୁ ହନୁମାନ ସଂକ୍ରାନ୍ତି ଜୟନ୍ତୀ ରୂପେ ବି ପାଳନ କରନ୍ତି। ତ ମୁଁ ଗାଧୁଆ ପାଧୁଆ କରି ରେଡ଼ି ହେଇଯାଇଥିଲି, କାହିଁକିନା ଆଜି ଥିଲା ଦଣ୍ଡ ନାଚର ଶେଷ ଦିନ। ତ ଆସିଥିଲେ ମା ଆଜି ଦାଣ୍ଡ ବୁଲିବା ପାଇଁ। ତାପରେ ମା ଦାଣ୍ଡ ବୁଲି ଗଲା ପରେ ଗଲି ଟିକେ। ମାଆଙ୍କର ଆଜି ସବୁ ଶେଷ ଥିଲା, ଇମୋସନାଲ୍ ବହୁତ ଥିଲା। ତ ଧୂଳିଦଣ୍ଡ ଦେଖିଲି, ତାପରେ ପଟା ପଡ଼ିଥିଲା ଦେଖିଲି, ମୁଣ୍ଡିଆ ମାରିଲି। ସମସ୍ତେ ନଡ଼ିଆ ଭାଙ୍ଗୁଥିଲେ, ଭକ୍ତଙ୍କର ବହୁତ ଗହଳି ଥିଲା। ଆଜି ଯେପରି ଟାଇମ୍ ବିତି ବିତି ଯାଉଥିଲା, ତ ସେତେ ଇମୋସନାଲ୍ ବି ଲାଗୁଥିଲା, କାହିଁକିନା ଆଜି ମାଆଙ୍କର ଶେଷ ଥିଲା ଆଉ ତାପରେ ବର୍ଷେ ଅପେକ୍ଷା, ତାପରେ ମାଆଙ୍କ ଦର୍ଶନ ମିଳିବ ପୁଣି ଥରେ ଦଣ୍ଡ ରୂପରେ। ତାପରେ ପାଣିଦଣ୍ଡ ହେଲା, ବହୁତ ସାରା ଭକ୍ତ ଝୁଣା ବି ଖାଇଲେ କ'ଣ ମାନସିକ ପୁରା କରିବା ପାଇଁ। ତାପରେ ମେରୁକଚା ହେଲା। ଦେଖୁଥିବେ, ଦଣ୍ଡର ମାନେ ଆକ୍ଚୁଆଲି ମିନିଂ ହେଉଛି ଏଇଟା। ତାପରେ ମୋର ଫେଭରେଟ୍ କାମ ଯାତ୍ରାରେ ଖାଇବା ଷ୍ଟାର୍ଟ ହେଇଗଲା। ତ ମୁଁ ଆଣିଥିଲି ମାଂସ ବଡ଼ି ପକୋଡ଼ା ଆଉ ଚଣା। ତାପରେ ଯାତ୍ରା ଟିକେ ବୁଲିଲୁ, ଯେଉଁଥିରେ କି ମୋର କିଛି ଇଣ୍ଟରେଷ୍ଟ ନାହିଁ, କିଛି ଆଣିବାର ନଥିଲା। ଖାଲି ଆମ ଘରେ ଗୋଟେ ଛୋଟ ପିଲା ଅଛି ଢେଲୁ, ତ ତା ପାଇଁ ଗୋଟେ ବେଲୁନ୍ ଆଣିଲି। ଆଉ ଗୋଟେ ବି ପିଲା ଅଛି, ତ ତା ପାଇଁ, ଆ ପାଇଁ ଗୋଟେ ବତକ, ତା ପାଇଁ ଡଲଫିନ୍ ଆଣିଲି। ତାପରେ ଟିକେ ଯାତ୍ରାରେ ଏକ୍ସପ୍ଲୋର୍ କଲି, ଆଉ କ'ଣ ଖାଇବାକୁ ମିଳୁଥିବ। କାହିଁକିନା ଆମର ଫେଭରେଟ୍ ପାର୍ଟ ହେଉଛି ଯାତ୍ରାରେ ଯାଇକି ଖାଇବା। ଆଉ ଏସବୁରୁ ତ ମୋତେ କିଛି ମତଲବ ବି ନାହିଁ, ମୁଁ କିଛି କିଣିନି। ତାପରେ ମମି କହିଥିଲା ଚଣା ଆଣିବା ପାଇଁ, ତ ତା ପାଇଁ ଚଣା ଟିକେ କିଣିଲି। ତାପରେ ଆସିଲା ଫେଭରେଟ୍ ଯାତ୍ରାରେ ହେଉଛି ମୋର ଯାତ୍ରା ଚାଟ୍। ମୁଁ ଯାତ୍ରା ଯାଏ ଯାତ୍ରା ଚାଟ୍ ଖାଇବା ପାଇଁ। ସେଠି ଦେଖିଲି ସେ ଚାଟ୍ ପାଖରେ ଗୋଟେ ରୋଲ୍ ଥିଲା, ତ ରୋଲ୍ ଆଣିଲି, ଯେଉଁଟାକି ସେ କେତେବେଳୁ ବନେଇକି ରଖିଥିଲା। ତ ସେ ପେପର୍ ସହିତ ପୁରା ଲାଗି ରହିଥିଲା, ଗୋଟେ ବାହାରୁ ନଥିଲା। ଦେଖିପାରୁଥିବେ, ପୋଲିଓ ହେଲା ଭଳି ଦେଖାହେଉଛି। ଆଣି ତ ଦେଲିଣି ବୋଲି ଟେଷ୍ଟ କଲି। ଟେଷ୍ଟ କଲା ପରେ ଜଣାପଡ଼ିଲା ବହୁତ ବେକାର ଥିଲା। ଯାତ୍ରାରେ ଏମିତି ହିଁ ହୁଏ, ବହୁତ ବେକାର ଜିନିଷ ମିଳେ। ହେଲେ ବି ମୁଁ ଟ୍ରାଏ କରେ ଖାଇବା, କାହିଁକିନା ମୋତେ ଖାଇବା, ଯାତ୍ରା ଯାଇ ଖାଇବା ବହୁତ ପସନ୍ଦ। ତାପରେ ମୋର ସବୁଠୁ ଫେଭରେଟ୍ ହେଉଛି ଯାତ୍ରା ଚାଟ୍, ଯେଉଁଟାକି ମୁଁ ଆଣିକି ଖାଇଲି, ଭଲ ଥିଲା। ଲୋକମାନଙ୍କୁ ଯାତ୍ରାରେ ଚାଟ୍ ପସନ୍ଦ ଲାଗେନି, ବାକି ମୁଁ ଯାଏ ସେ ଆଳୁଦମ ବାଲା ଚାଟ୍ ଖାଇବା ପାଇଁ। ତାପରେ ଗଲି ମାଆଙ୍କର ଦର୍ଶନ ପାଇଁ, ଯେଉଁଟାକି ଥିଲା ଆଜି ଶେଷ ଆଳତୀ ମାଆଙ୍କର। ତାପରେ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ମୋର ବହୁତ ଫେଭରେଟ୍ ହୁଏ ଦଣ୍ଡ ନାଟ, କାହିଁକିନା କାଳୀ ମା ମୋର ପ୍ରିୟ। ତ ଗଲି। ଆମର ଏଠି ବଡ଼ ପାର୍ଟି, ସାନ ପାର୍ଟି ଦୁଇଟା ଅଛନ୍ତି। ତ ପ୍ରଥମେ ସାନ ପାର୍ଟି ପଡ଼େ, ତ ସାନ ପାର୍ଟିରେ ଦର୍ଶନ କଲି। ତାପରେ ବଡ଼ ପାର୍ଟିରେ ମାଆଙ୍କର ଟିକେ ଦର୍ଶନ କରିଦେଲି। ତାପରେ ଦର୍ଶନ ସରିଲା ପରେ ଭାବିଲି ଆଉ ଥରେ ଚାଲ ଟିକେ କ'ଣ ଖାଇବା। ତ ବିନା ସୁଇଟ୍ସ ବିନା ତ କିଛି ପୁରା ନୁହେଁ। ତ ସୁଇଟ୍ସରେ କ'ଣ ଆଇସ୍କ୍ରିମ୍ ଖାଇଲି। ତାପରେ ଥିଲା କାଳିକା ନାଟ, ଶେଷ କାଳିକା ନାଟ, ଯେଉଁଟାକି ଦର୍ଶନ କଲି। ବହୁତ ଇମୋସନାଲ୍ ଥିଲା, ବାକି ମାଆଙ୍କୁ ଦେଖି ଇମୋସନାଲ୍ ବି ଲାଗେ, ଖୁସି ବି ଲାଗେ। ତ ଏତିକି, ବାଏ, ଗୁଡ଼୍ ନାଇଟ୍।